ଭିଜିଲାନ୍ସ ଜାଲରେ ବିଦ୍ୟୁତ ବାବୁ ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିପିଏନ୍ଡିଏଲ୍ ମିଟର ରିଡିଂର ଡେପୁଟି ମ୍ୟାନେଜର ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍, କେନ୍ଦୁଝର କାଶୀପୁର ସ୍ପଞ୍ଜ କଲୋନୀ ବାସଭବନ, ରିମୁଳି ସ୍ଥିତ ଶ୍ୱଶୁର ଘର, ଘଟଗାଁ ବ୍ଲକ ସ୍ଥିତ ମୁକୁନ୍ଦପୁର ପାଟନାର ପୈତୃକ ବାସଭବନ ହୋଇଛି ଚଢ଼ାଉ। ବାଲେଶ୍ୱର ଡିଭିଜନ ଭିଜିଲାନ୍ସ ପି କିଷାନଙ୍କ ନେତୃତ୍ୱରେ ଏହି ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ତିନିଟି ସ୍ଥାନ ଛଡ଼ା ଆଉ କେତୋଟି ସ୍ଥାନରେ ତାଙ୍କର ସମ୍ପତ୍ତି ରହିଛି ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମାଷ୍ଟର ସରନମ ରହିଛନ୍ତି। ସରନମ, ଏଇ ଯେଉଁ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯେଉଁ ରେଡ୍ କରିଛି ବିଦ୍ୟୁତ ବିଭାଗର ଅଧିକାରୀଙ୍କ ଘର ଉପରେ, ଅପଡେଟ୍ କ'ଣ ରହିଛି ତାଙ୍କ ଉପରେ? କେତେ ମାନେ ଟଙ୍କାର ସମ୍ପତ୍ତି ଠୁଳ ଅଭିଯୋଗର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଲମ୍ବା ତାଲିକା ରହିଛି? କେଉଁ ବିଭାଗରେ ଏ କାମ କରୁଥିଲେ ଏବଂ ଏ ସ୍କାନରରେ ରହିଥିଲେ କି ପ୍ରଥମରୁ ଭିଜିଲାନ୍ସର? ଦେଖନ୍ତୁ, ଇଏ ଯେଉଁ କେନ୍ଦୁଝର ସ୍ଥିତ ଆଜି ଯେଉଁ ଆମ ବାସଭବନ, ଯେଉଁ ଆମର ମହେଶ୍ୱର ସେଠୀ ଯେଉଁ ପୂର୍ବତନ ମାନେ ବିଦ୍ୟୁତ ବିଭାଗ ଯେଉଁ SD ଥିଲେ, ବର୍ତ୍ତମାନ ସେ ପ୍ରମୋସନ୍ ହେଇକି ହେଉଛି ଡେପୁଟି ମ୍ୟାନେଜର ହେଇଛନ୍ତି। ଏ ଯେଉଁ TPNODL ହେଉଛି ଯେଉଁ ମ୍ୟାନେଜର ହେଇଛନ୍ତି, ସେ ହେଉଛି ଇଏ ସେ ମିଟର ରିଡିଂ ବିଭାଗରେ ଥିଲେ। ତେବେ ତାଙ୍କ ଆଗରୁ ଅଭିଯୋଗ ଥିଲା ଯେଉଁ ମିଟର ରିଡିଂରେ ବ୍ୟାପକ ଅନିୟମିତତା ହେଇଛି। ସେ ତ କେବଳ କେନ୍ଦୁଝର ନୁହେଁ, ସାରା ରାଜ୍ୟରେ ହେଉଛି ଏଇଠି ଗୋଟେ ଅନିୟମିତତା ହେଇଛି। ଯେଉଁ ଜାଗାରେ ଯିଏ ଗରିବ ଲୋକ ତାଙ୍କର ମିଟର ବଢ଼ିଯାଉଛି, କିନ୍ତୁ ଧନୀ ଲୋକଙ୍କର ମିଟର କମିଯାଉଛି ଏବଂ ବ୍ୟବସାୟୀମାନଙ୍କର ବି ମିଟର ଇଏ କରାହେଉଛି। ତେବେ ଏଥିରେ ଯଦି ବିଦ୍ୟୁତ ବିଭାଗର ହାତ ନଥିବ, ତାହେଲେ ଇଏ ତ ଆପେ ଆପେ ହେବନି। ଏଥିପାଇଁ ବୋଧେ ସରକାରଙ୍କ ପାଖରୁ ନିର୍ଦ୍ଦେଶ ଥିଲା ଏବଂ ବାରମ୍ବାର ଅଭିଯୋଗ ବି ମଧ୍ୟ ଥିଲା। ତେବେ ଏଇ ଇଏରେ ଯଦି ଇଏ ଆଗରୁ ସ୍କାନର ଅଛନ୍ତି ଥିଲେ କି ନାହିଁ ସେ ତ କହିହେବନି, କିନ୍ତୁ ଅଭିଯୋଗ ଥିଲା ଯେ ହେଉଛି ଏଇ ବିଭାଗ ପ୍ରତିକ୍ରିୟା ଜଣଙ୍କ ପ୍ରତି ଏଇଟା ହେଉଛି ସବୁଠୁ ବଡ଼ କଥା। କାରଣ ଦେଖନ୍ତୁ, ଏଇଟା କାରଣ ଆଜିକାଲି ସମସ୍ତଙ୍କ ପାଖରେ ଦେଖିବେ ଯଦି ଚାଇନା ମିଟର ରହିଛି, ଅର୍ଥାତ୍ ମାନେ ଅଟୋମେଟିକାଲି ସେଟା ମେନ୍ସନ୍ ହେବ। ଯେଉଁମାନେ ଆସିବେ ବିଲ୍ ଆଦାୟ କରିବା ପାଇଁ, ସେମାନେ କେବଳ ଯାହା ବିଲ୍ଟି ବାହାର କରିବେ ଏବଂ ସେହି ହିସାବରେ ଯିଏ ଉପଭୋକ୍ତା ରହିଛନ୍ତି ଦେୟ କରିବେ। ବଟ୍ ରିଡିଂରେ ଇଏ କେମିତି କରୁଥିଲେ ଅନିୟମିତତା, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ। ଦେଖନ୍ତୁ, ରିଡିଂରେ ହୁଏତ ତାଙ୍କର ନେକ୍ସସ୍ ଥାଇପାରେ, ମାନେ ହେଉଛି ତାଙ୍କର ଜଣେ ଲୋକ ତ ଅନିୟମିତତା କରିବନି, ତାଙ୍କ ସାଙ୍ଗରେ ହେଉଛି ନିହାତି ମିଳିତ ଭାବରେ ନେକ୍ସସ୍ ଥାଇପାରେ। ରିଡିଂରେ କିଛି ଘୋଟାଲା ହେଇଥିବ ଯେ ହେଉଛି ଯେଉଁ ଯେଉଁ ଜାଗାରେ ଖାଲି ଲାଗିଛି ତା'ର ଆରମ୍ଭ ହୋଇନି। ଗରିବ ମାନେ ବହୁତ ଗୁଡ଼େ ଗାଁ ଅଛି ଯେଉଁଠାରେ ଗରିବ ଲୋକମାନଙ୍କର ନିଆହେଇଛି, BPL ଇଏରେ ନେଇଛନ୍ତି, ସେମାନଙ୍କର ହଜାର ହଜାର ଟଙ୍କା ବିଲ୍ ଆସିଛି, ଯେଉଁମାନେ କି ସେମାନେ ୟୁଜ୍ କରିନାହାନ୍ତି। କିନ୍ତୁ ସେଇ ଆଉ ଅନ୍ୟ ଜାଗାରେ ଯେତେବେଳେ ବ୍ୟାପକ ଚାଲିଛି ତା'ର ବି ବହୁତ କମ୍ ବିଲ୍ ଅଛି, ଏଣୁ ସେଇଟା ତ ସେଇ ଅନିୟମିତତା କିନ୍ତୁ ସେମାନେ ନିହାତି ତା'ର ବାଟ କରିଥିବେ। ସେମାନେ ହେଉଛି ତାଙ୍କ ଭିତରେ ନେକ୍ସସ୍ ଥିବ, ଯଦି ରିଡିଂକୁ ସେ ଚାଇନା ମିଟର ସେ ବଢ଼େଇକି ତାକୁ ଇଏ କରୁଥିବେ। ଏଣୁ ତେବେ ଏଇ ଉପରେ ଯେତେବେଳେ ବାରମ୍ବାର ଅଭିଯୋଗ ହେଇଥିଲା, ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ତାଙ୍କର ହେଉଛି ଯେଉଁ ହେଉଛି ଚଢ଼ଉ ହେଇଛି। ଚଢ଼ଉ ଭିତରେ ପ୍ରଥମ ପର୍ଯ୍ୟାୟରେ ତିନିଟି ବାସଭବନରେ ତାଙ୍କର ଚଢ଼ଉ ହୋଇଥିଲା। ଗୋଟେ ହେଲା ତାଙ୍କର କେନ୍ଦୁଝରସ୍ଥିତ ଯେଉଁ ଆମେ ଠିଆ ହେଇଛୁ ବର୍ତ୍ତମାନ, ପାରୁଥିବେ ଯେଉଁ ସ୍ପଞ୍ଜ କଲୋନୀ ଯେଉଁ ତାଙ୍କର ନିଜର ବାସଭବନ ଉପରେ ଚଢ଼ଉ ହେଇଥିଲା, ଏବଂ ତତ୍ସଙ୍ଗତ ଏକା ସାଙ୍ଗରେ ତାଙ୍କର ହେଉଛି ଯେଉଁ ଶ୍ୱଶୁର ଘରଙ୍କର ଅଛି ଯେଉଁ ହେଉଛି ମୁକୁନ୍ଦପୁର କେନ୍ଦୁଝର ଘଟଣାସ୍ଥିତ ଯେଉଁ ହେଉଛି ମୁକୁନ୍ଦପୁର ପାଟଣାରେ ସେଟା ତାଙ୍କର ପୈତୃକ ବାସଭବନ, ସେଠି ମଧ୍ୟ ଦୁଇଟା ବାସଭବନରେ ଗୋଟେ ବାସଭବନରେ ଆରମ୍ଭ ହେଇଥିଲା, ପୁଣି ତା ସେ ପାଖରେ ଆଉ ଗୋଟେ ବାସଭବନରେ ତାଙ୍କର ଆରମ୍ଭ ହେଲା। ପୁଣି ତାଙ୍କର ଯେଉଁ ରିମୁଳି ସ୍ଥିତ ଯେଉଁ ହେଉଛି ଶ୍ୱଶୁର ଘର ତାଙ୍କର ବାସଭବନ ଉପରେ ମଧ୍ୟ ହେଉଛି ଚଢ଼ଉ ହେଇଛି। ଏବେ କେନ୍ଦୁଝର ଯେଉଁ ଅଫିସ ମଧ୍ୟ କାର୍ଯ୍ୟାଳୟକୁ ବି ଚଢ଼ଉ ଆରମ୍ଭ ହେଇଛି। ଏହିପରି ଭାବେ ପ୍ରଥମ ପର୍ଯ୍ୟାୟରେ ତିନିଟା ପର୍ଯ୍ୟାୟରେ ତାଙ୍କର ହେଉଛି ଚଢ଼ଉ ହେଇଥିଲା। ଏବେ ପାଞ୍ଚଟି ଉପରେ ହେଉଛି ବିଜିନେସ୍ ରିଡିଂ ଚାଲିଛି, ବର୍ତ୍ତମାନ ରିଡିଂ ଚାଲିଛି, ଯଦିଓ କିଛି ସବିଶେଷ ତଥ୍ୟ ଆସେନି ମାନେ ରେଡ୍ ଚାଲିଛି। ଭିତରେ ହେଉଛି ସବୁ ବିଜିନେସ୍ ବିଭାଗର ସମସ୍ତ କର୍ମଚାରୀ ଚାଲିଛି, ତାଙ୍କର ସବୁ ବିଭିନ୍ନ ତନାଘନା କରୁଛନ୍ତି ଏବଂ ଜଣାପଡ଼ିବ ଆଉ କିଛି ସମୟ ପରେ ତାଙ୍କର କେତେ ଲମ୍ବା ଲିଷ୍ଟ ଅଛି, କେତେ ତାଙ୍କର ସମ୍ପତ୍ତିର ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ସେ କେତେ ଠୁଳ କରୁଛନ୍ତି ସବୁ ଜଣାପଡ଼ିବ।